ଆତଙ୍କବାଦୀ ହାଫିଜ୍ ସଇଦ୍ ଦଣ୍ଡ ଦେବା ଘଟଣା ହେଉଛି ଏକ ନାଟକ। ଏଫ୍ଟିଏଫ୍ରୁ ବର୍ତ୍ତିବା ପାଇଁ ପାକିସ୍ତାନ କରିଛି ଏହି ନାଟକ। ସାରା ବିଶ୍ୱକୁ ମୂର୍ଖ ବନାଇବା ପାଇଁ ପାକିସ୍ତାନ କରିଛି ପ୍ରଚେଷ୍ଟା। ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟରେ ହେଲା ଖୁଲାସା। ଆପଣମାନେ ଦେଖିଥିବେ ଯେ ଗତ କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ପାକିସ୍ତାନର ଏକ ଖବର ପ୍ରକାଶିତ ଓ ପ୍ରସାରିତ ହୋଇଥିଲା। ଏହି ଖବରଟି ମୁମ୍ବାଇ ବୋମା ବିସ୍ଫୋରଣ ମାମଲା ସହ ଜଡ଼ିତ ଥିଲା। ଏଥିରେ କୁହାଯାଇଥିଲା ଯେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଆତଙ୍କବାଦୀ ସଙ୍ଗଠନ ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ୍ ସଇଦ୍କୁ ପାକିସ୍ତାନର ଏକ ଅଦାଲତ 31 ବର୍ଷ କାରାବାସର ଦଣ୍ଡ ଶୁଣାଇଛନ୍ତି। ତେବେ ଧୀରେ ଧୀରେ ଏହି ଘଟଣା ଉପରୁ ପରଦା ଉଠୁଛି। ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଏହି ଦଣ୍ଡାଦେଶ କିଛି ନୁହେଁ, ବରଂ ସମସ୍ତ ବିଶ୍ୱ ସମୁଦାୟ ଆଖିରେ ଧୂଳି ଦେବା ପାଇଁ ଏକ ଚାଲ। ବିଦେଶୀ ସାମ୍ବାଦିକ ତଥା ପାକିସ୍ତାନ ଓ ଆତଙ୍କବାଦୀ ମାମଲାର ବିଶେଷଜ୍ଞ ସର୍ଜିଓ ରସ୍ତେଲି ଟାଇମ୍ସ ଅଫ୍ ଇସ୍ରାଏଲ୍ ସମ୍ବାଦପତ୍ରରେ ଏକ ଲେଖା ଲେଖି ଏହାର ଖୁଲାସା କରିଛନ୍ତି। ସେ ଏହି ଲେଖାରେ ଅତ୍ୟନ୍ତ ତାର୍କିକ ଭାବେ ପ୍ରମାଣ ଦେଇ ଲେଖିଛନ୍ତି ଯେ ପାକିସ୍ତାନ ଆତଙ୍କବାଦ ଉପରେ ନଜର ରଖୁଥିବା ସଙ୍ଗଠନ ଏଫ୍ଟିଏଫ୍ର କଟକଣାରୁ ବର୍ତ୍ତିବା ପାଇଁ ଏହି ଡ୍ରାମା କରିଛି। ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇସାରିଛି। ଆତଙ୍କବାଦୀମାନଙ୍କଠାରୁ ଅର୍ଥଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସହାୟତା ଦେଉଥିବା କାରଣରୁ ପାକିସ୍ତାନ ଏଫ୍ଟିଏଫ୍ର ଗ୍ରେ ଲିଷ୍ଟରେ ଗତ କିଛି ବର୍ଷ ହେଲା ରହିଛି। ଗ୍ରେ ଲିଷ୍ଟରେ ତାର ନାମ ଥିବା କାରଣରୁ ଏହାର ପ୍ରବଳ କ୍ଷତି ପାକିସ୍ତାନକୁ ଉଠାଇବାକୁ ପଡ଼ୁଛି। ଏଫ୍ଟିଏଫ୍ର ଗ୍ରେ ଲିଷ୍ଟରୁ ନିଜକୁ ବାହାର ନକଲେ ତାର ଆର୍ଥିକ ସ୍ଥିତି ଆଗାମୀ ଦିନରେ ଆହୁରି ଭୟାବହ ହେବ ବୋଲି ପାକିସ୍ତାନ ହୃଦୟଙ୍ଗମ କରିସାରିଛି। ତେଣୁ ଯେକୌଣସି ଭାବେ ଏହି ତାଲିକାରୁ ନିଜକୁ ବାହାର କରିବାକୁ ପାକିସ୍ତାନ ଛଟପଟ ହେଉଛି। ପାକିସ୍ତାନର ସ୍ଥିତି ଏପରି ରହିଛି ଯେ ସେ କେବେ ହେଲେ ଓ କୌଣସି ପରିସ୍ଥିତିରେ ଆତଙ୍କବାଦୀମାନଙ୍କୁ ସମର୍ଥନ ବନ୍ଦ କରିପାରିବ ନାହିଁ। ତେଣୁ ସେ ବିଶ୍ୱ ସମୁଦାୟଙ୍କ ଆଖିରେ ଧୂଳି ଦେବାକୁ ଚେଷ୍ଟା କରିଛି। ତାଙ୍କର ଏହି ଲେଖାରେ ଏହି ବିଦେଶୀ ସାମ୍ବାଦିକ ଜଣଙ୍କ ଲେଖିଛନ୍ତି ଯେ ଏଫ୍ଟିଏଫ୍ର ଗ୍ରେ ଲିଷ୍ଟରୁ ବାହାର କରିବାକୁ ଯାଇ ତଥା ନିଜର ଭାବମୂର୍ତ୍ତି ସୁଧାରିବାକୁ ଯାଇ ସେ ଏପରି ନାଟକ କରିଛି। ପରେ ପାକିସ୍ତାନର ବଡ଼ ନ୍ୟାୟାଳୟ ତାକୁ ଏହି ମାମଲାରେ ଖଲାସ କରିଦେବେ ବୋଲି ସେ ଲେଖିଛନ୍ତି। 2008 ମୁମ୍ବାଇ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ପାକିସ୍ତାନର ବିଭିନ୍ନ ଅଦାଲତ ଅନେକ ଥର ହାଫିଜ୍ ସଇଦ୍ ଓ ଅନ୍ୟ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଦଣ୍ଡାଦେଶର ଘୋଷଣା କରିଛନ୍ତି, କିନ୍ତୁ ପରେ ବଡ଼ ନ୍ୟାୟାଳୟଗୁଡ଼ିକ ତାକୁ ଓ ଅନ୍ୟ ଆତଙ୍କବାଦୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ହାଫିଜ୍ ସଇଦ୍ ହେଉଛି ଜଣେ କୁଖ୍ୟାତ ଆତଙ୍କବାଦୀ ଯାହା ଉପରେ ବୈଶ୍ୱିକ କଟକଣା ରହିଛି ଓ ତା ବିରୁଦ୍ଧରେ ଅନେକ ଯାଞ୍ଚ ଚାଲିଛି। ହେଲେ ସେ ପାକିସ୍ତାନରେ ଆରାମରେ ରହିଛି ଓ ସେଠାରେ ଖୋଲାଖୋଲି ଭାବେ ଜିହାଦର ପ୍ରଚାର ପ୍ରସାର କରିବାରେ ଲାଗିଛି। ପାକିସ୍ତାନ ସରକାର ତା ଉପରେ କୌଣସି ପ୍ରକାର କଟକଣା ଲଗାଇ ନାହାନ୍ତି, ବରଂ ତାକୁ ସମସ୍ତ ପ୍ରକାର ଭାରତ ବିରୋଧୀ ଗତିବିଧି ଓ ଇସଲାମିକ ଜିହାଦର ପ୍ରଚାର ପ୍ରସାର କରିବାକୁ ଅନୁମତି ଦିଆଯାଇଛି। ତାର ପାକିସ୍ତାନରେ କର୍ପୋରେଟ୍ କାରବାର ରହିଛି। ପାକିସ୍ତାନର ସେନାଠାରୁ ଆରମ୍ଭ କରି ରାଜନେତା ଯାଏ ତାର ସମସ୍ତଙ୍କ ସହ ଅତ୍ୟନ୍ତ ପ୍ରଗାଢ଼ ସମ୍ପର୍କ ରହିଛି। ତେଣୁ ତାକୁ ଦଣ୍ଡାଦେଶର ଖବର ଜାରି କରାଇ ପାକିସ୍ତାନ ଲୋକଙ୍କୁ ମୂର୍ଖ ବନାଇବାକୁ ଚେଷ୍ଟା କରିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।